ବଜ୍ରପାତରେ 2 ଜଣ ବ୍ୟକ୍ତିଙ୍କ ସହ 12 ଗୋଟି ଛେଳି ଓ ଗୋଟିଏ ଗାଈର ଚାଲିଗଲା ଜୀବନ। ବଜ୍ରପାତରେ ଗୁରୁତର ଅନ୍ୟ 5 ଜଣଙ୍କୁ ବରଗଡ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ ବରପାଲି ବ୍ଲକ ଅନ୍ତର୍ଗତ ପାଟକୁଲୁଣ୍ଡା ପଞ୍ଚାୟତର ବରିକେଲ ଗ୍ରାମର ଏକ ବିଲରେ କିଛି ଲୋକ ଚାଷ କାମ କରୁଥିବା ସମୟରେ ବର୍ଷା ହୋଇଥିଲା। ତେବେ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ କୁଳିଆ ନିକଟରେ ଆଶ୍ରୟ ନେଉଥିବା ସମୟରେ ବଜ୍ରପାତ ହୋଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ହୋଇ ଅଚେତ ହୋଇପଡ଼ିଥିଲେ। ତେବେ ଗ୍ରାମବାସୀ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ ଏବଂ ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପହଞ୍ଚାଇଥିଲେ। ତେବେ ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର 5 ଜଣଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମୃତ 2 ଜଣ 50 ବର୍ଷର ବୃହସ୍ପତି ଦୀପ ଓ 34 ବର୍ଷର ଅବଦୁତ ଦୀପ ହୋଇଥିବା ଜଣାପଡ଼ିଛି। ଏହି ଘଟଣାର ଖବର ପାଇବା ପରେ ମନ୍ତ୍ରୀ ରୀତା ସାହୁ ବରପାଲି ହସ୍ପିଟାଲକୁ ଯାଇ ମୃତକଙ୍କ ପରିବାର ଓ ଗୁରୁତରଙ୍କୁ ଦେଖା କରିଥିଲେ ଓ ସେମାନଙ୍କ ଉତ୍ତମ ଚିକିତ୍ସା ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପାଟକୁଲୁଣ୍ଡାଠାରେ 12 ଗୋଟି ଛେଳି ଓ ଗୋଟିଏ ଗାଈର ମଧ୍ୟ ଆଜି ଏହି ବଜ୍ରପାତରେ ମୃତ୍ୟୁ ହୋଇଛି।